ଆମେ କୋଉଠି ଯାଇଥିଲେ ଯେତିକି ନଉ ରାସ୍ତାରେ ଦୌଡ଼ି ଦେଖିବୁ ନେଇଛୁ ଆମେ ଆସିକି ଆମ ଗାଁରେ ପହଞ୍ଚିଯାଇଛୁ। ଆମ ଗାଁ ଘର ଦେଖନ୍ତୁ ମୋ ବଡ଼ ବାପାଙ୍କ ପୁଅର ଭାଇର ବାହାଘର। ଚାଲନ୍ତୁ ଦେଖନ୍ତୁ ଏଇଟା ଆମ ଗାଁ ଘର, ଏଇଟା ଆମ ଗାଁ ରାସ୍ତା। ଚାଲନ୍ତୁ ବଡ଼ ବାପାଙ୍କ ଘରକୁ ଦେଖାଉଛି। ବାହାଘର ଅଛି ଆଜି ମୋ ଭାଇର। ମାରିଦେବି ସେମାନେ ବାହାଘରରେ ଖାଇବେ। ମୁଁ ପିଆଜ ରସୁଣ ଆଇଁଷ ଖାଇବିନି ତ ମୁଁ ଏଠି ଆସିକିରି ବାହାଘର ଦେବି। ଆମ ଘରେ ରୋଷେଇ କରୁଛି ମୁଁ ଅଲଗା। ହାଣ୍ଡିରେ ଭାତ ବସିଛି, ପନିର ତରକାରୀ ଚାଲିଛି। ମାଆର ମୋର ଖାଇବୁ। ପନିର ତରକାରୀ କରିଦେବି। ଏଠି ତେଲ ମସଲା ଟମାଟୋ ସବୁ ମାଗିକି ଆଣିଛି। ଏଠି ରୋଷେଇ ହେବ, ମାଆର ମୋର ଖାଇବୁ। ଆମ ଗାଁ ଘରେ ପାଣି ତୋଳିବାକୁ ସବୁ ଯାଉଛନ୍ତି ଠାକୁରାଣୀ ପାଖକୁ। ମୁଁ ତ ଦେଇଦେବି। Look. Ready? Okay. रेडी हो गला हमर पनीर तरकारी। ये पनीर भाजी रखी देছি। भात भी हो गलानी। बस पनीर तरकारी भात आज से अलग रोषे चलती भोजी भात। आम ये झाड़े गरम हो रोषे करने पड़े। देखो क्या एमती करने पड़े। जी प्याज रसुण खाऊ थे भारी कष्ट भी खुशी अच्छी।